ଲାଜ କରିଦେ ତୁ ଏଠି ଏ ଡ୍ରାମା କରନି ନାରୀ ବି କଣ ହଉଛନ୍ତି କିଓ ହଁ ହଁ ସେ କାହିଁକି ମୁହଁ ଘୋଡେଇକି ଲୁଚେଇକି କାହିଁ ଆସିଲେ? सही पकड़े हैं ମାନେ ସବୁ ସିଙ୍ଗର ନା କହୁନାହାନ୍ତି ଅର୍ପିତା ଚୌଧୁରୀ ନା ସେ କଣ ପାଇଁ ମୁହଁ ଘୋଡେଇକି ଆଇସିୟୁ ଭିତରକୁ ଆସିଲେ? ଯୋଉ ସିଙ୍ଗର ନା କହୁଛନ୍ତି ସେ କାହିଁକି ମୁହଁ ଘୋଡେଇ ଆସିଲେ? ସମସ୍ତ ମୁହଁ ଦେଖିକି ଆସିଲେ ନା ଶ୍ୟାମ ପଣ୍ଡା ସେ ଯିଏ ବି ଅନ୍ୟାନ୍ୟ ଅଛନ୍ତି ଇତ୍ୟାଦି ସେମାନେ ଯଦି ମୁହଁ ଦେଖିକି ଆସିଲେ ଇଏ କଣ ପାଇଁ ମୁହଁଟା ଘୋଡେଇକି ଆସିଲେ? ଭିତରେ କିଛି ଅଛି ଘଟଣାର ରହସ୍ୟ ଥିବ ନିଶ୍ଚୟ। ଟୁଟୁ ବାବୁ ମାନେ କହିଲେଣି ମାନେ ମୁଁ ତ ସେ କଥାରେ ଏକମତ। ଆଉ ମା ଯୋଉ ଅଭିଯୋଗ କରୁଛନ୍ତି କିଛି ତ ସତ୍ୟତା ଅଛି ନା। ଦେଖନ୍ତୁ ସାଗର ମା ଯାହା କହିଛି ଠିକ କଥା କହିଛି, ସତ କଥା କହିଛି, ଭଲ କଥା କହିଛି, କିନ୍ତୁ ତଦନ୍ତ ହବା ଦରକାର ସେଇ କଥା ଉପରେ ଟିକିଏ। ଅସୀମା ପଣ୍ଡା ସେଠି ଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଥିଲେ, ସେମାନେ ତ ମୁହଁ ଲୁଚୁନଥିଲେ। ଶ୍ୟାମ ପଣ୍ଡା ଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଥିଲେ, ସମସ୍ତେ ମୁହଁ ଲୁଚିଲେନି କଣ ପାଇଁ? ଇଏ ଅର୍ପିତା ଚୌଧୁରୀ ମୁହଁ ଲୁଚେଇକି ମାସ୍କ ପିନ୍ଧିକି ଆସିଛି କଣ ପାଇଁ? କଣ ପାଇଁ ଆସିଥିଲା? କଣ ପାଇଁ ଆସିଥିଲା ତମେ କହୁନ ଟିକେ। ହଁ କହୁଛ ସେ କିଛି କରିନାହାନ୍ତି ତ ମୁହଁଟା ଲୁଚେଇକି ଯାଇଥିଲା କଣ ପାଇଁ? ତ ସେଇଠୁ ଆମେ ଡାଉଟ୍ କରିବା ବଢ଼ିଯାଇଛି ଯେ ଯଦି ତମେ ଭଲ ଥିଲ, ଯଦି ତମେ ଠିକ୍ ଥିଲ, ଆଉ ସେ ଯୋଉ ରୁମ୍ ଆଇସିୟୁ ଭିତରକୁ ମାସ୍କ ଘୋଡେଇକି ଯାଇଥିଲେ, ମୁଁ ବି ଜାଣିନଥିଲି। ମୁଁ କେମିତି ଯାଇଲି? ଭାଇ ନ୍ୟୁଜ ଚ୍ୟାନେଲରୁ ଯାଇଲି, ତାପରେ ମୁଁ ଟିକେ କହିଦେଇଛି ତ, ମୁଁ ଟିକେ ଆଉ କହିଦେଇଛି। କିଛି ଲୋକଙ୍କ ଗାଣ୍ଡରେ ବସିଗଲା, ପଶୁଥାଉ ଆମ ଏଇ ବେଳା କଣ ହଉଛି, ସତଟା ସତ ମିଛଟା ମିଛ। ଆସିଲାଣି ସେ ତାଙ୍କୁ କାର ଦିଆଯାଇଛି, ଲାଲି କଲର ଗାଡି ଗୋଟେ ଦିଆଯାଇଛି ତାଙ୍କୁ। ନାଲି କଲର ଗାଡି ଦିଆହେଇଛି? ଏଇ ନାଲି କଲର ଗାଡି ଦିଆହେଇଛି ନା? ହଁ ନିଶ୍ଚୟ ଦିଆହେଇଛି। କାହିଁକି ନା ସେଟା କାହା ପଇସାରେ? ହ୍ୟୁମାନ ସାଗର ପଇସାରେ। ହ୍ୟୁମାନ ସାଗର ଯେତେ ପଇସା ହଉଥିଲା ଇଏକୁ ଦଉଥିଲା, ଏସବୁ ଗାଡି କିଣିକି ବୁଲୁଥିଲା ଭୁବନେଶ୍ୱର, କଟକ, ଦିଲ୍ଲୀ, ବମ୍ବେ। ଫ୍ଲାଟ୍ ବି ଦିଆଯାଇଛି ମୁଁ ଶୁଣିବାକୁ ପାଉଛି। କେତେ ସତ ମୁଁ କହିପାରିବିନି। ଗୋଟେ ଫ୍ଲାଟ୍ ବି ଦିଆହେଇଛି। ମତେ ଗୋଟେ ଫ୍ଲାଟ୍ ଦଉନ, ମୁଁ ରହିବି କଣ କରିବା, ରହିକି କୋଉଠି ଜବ୍ ଫବ୍ ଟିକେ କରିଦେବା ଟିକେ ଆଉ। ମତେ ଫ୍ଲାଟ୍ ଦିଅ, ମତେ ଫ୍ଲାଟ୍ ଦିଅ। ଜାଣିଛି ତମେ ଦେଇପାରିବନି ମତେ, କାହିଁକି ନା ତମ ପାଖରେ ସେତିକି ପଇସା ନାହିଁ। ଯଦି ଇଏ କୋଉଠି ପ୍ରେମ କରୁଛନ୍ତି ତାହେଲେ ଇଏ ଭଲରେ ରହୁ। କଣ ଏ କାନ କଣ ଶୁଣିଲା? ହ୍ୟୁମାନ ସାଗର ଅର୍ପିତା ଚୌଧୁରୀ ପ୍ରେମ କରୁଥିଲା, ସେଇଥିପାଇଁ ଆଇସି ଭିତରକୁ ଦେଖିବାକୁ ଯାଇଥିଲା ଆଉ। ହଁ ସତ କଥା। ଜାଣିଛନ୍ତି ସେ 3 ମାସ ପର୍ଯ୍ୟନ୍ତ ଆସୁଥିଲା, 3 ମାସ ପର୍ଯ୍ୟନ୍ତ ଆସିଲେନି। ଯଦି ଚୌଧୁରୀ 3 ମାସ ଯାକେ ଆସୁଥିଲା, 3 ମାସ ପରେ ଆଉ ହ୍ୟୁମାନ ସାଗର ପାଖକୁ ଆସିଲାନି। ସେଥିପାଇଁ ହ୍ୟୁମାନ ସାଗର ଡିପ୍ରେସକୁ ଯାଇକି ତାଙ୍କ ଦେହ ଖରାପ ହେଇଗଲା, ତାପରେ ସିଏ ଦେହ ତ୍ୟାଗ କରିଥିଲେ। କିଛି ଲୋକ ଅଛନ୍ତି ନା କହିବେ, ଭାଇ ତମେ କେମିତି ଜାଣିଲ? ଆମେ କେମିତି ଜାଣିଲୁ? ବା ନ୍ୟୁଜ ମିଡିଆରୁ ଜାଣିଲୁ, ତାପରେ ଟିକେ କହିଲୁ। ତା ଭିତରେ ଜାଣିବା ଆବଶ୍ୟକତା ଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ତମେ ମଝିରେ ପଶିଛ। ଯଦି ତାହେଲେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗର ସେଙ୍କ ଭିତରେ ପଶିକି ରିଲେସନଟା ଭାଙ୍ଗି ଦେଇଛନ୍ତି। ତାପରେ ଇଏ ହୁକ ପକେଇବ ବୋଲି ଯାଇଛନ୍ତି, ତାପରେ ହ୍ୟୁମାନ ସାଗର ବିବାହ କଥା କହିଥିବେ, ଇଏ ନରାଜି ହେଇଥିବେ, ତାପରେ ସିଏ ଆତ୍ମହତ୍ୟା ଷ୍ଟେଜକୁ ତାଙ୍କ ଦିମାଗ ପଳେଇଲା, ସେ ଦେହ ତ୍ୟାଗ କରିଦେଲେ। କିନ୍ତୁ ସବୁରି ମୂଳରେ କିଏ ଅଛି? ଆଙ୍କଣାଟା ବା ଉଠୁଛି। ତଦନ୍ତ କର, ତଦନ୍ତ କଲେ ଆମେ ବି ଜାଣିବୁ, ଲୋକ ବି ଜାଣିବେ କିଏ ଭୁଲ କିଏ ଠିକ। ତ ଶେଷ ପର୍ଯ୍ୟନ୍ତ ସାଥ କାହିଁକି ନଦେଲ? 3 ମାସରୁ କାହିଁକି ଦୂରେଇ ଗଲ? 3 ମାସ ପର୍ଯ୍ୟନ୍ତ ତାକୁ ସାଥ ଦେଲନି କଣ ପାଇଁ? ସାଙ୍ଗେ ରହିଲେନି କଣ ପାଇଁ? ସତତା ତଦନ୍ତ ହଉ, ତଦନ୍ତ ହେଲେ ଜଣା ପଡିବ ସତଟା କଣ। ତଦନ୍ତ କେବେ କରିବ? ତଦନ୍ତ ଆମେ କରିବନି। ତାଙ୍କ ମ୍ୟୁଜିକ ବାଲା କୁଆଡେ ଗଲେ? ତା ସିଙ୍ଗର ଦଳ କୁଆଡେ ଗଲେ? ସିଏ ଆନ୍ଦୋଳନ କରିବେନି, ମୁଁ ଜାଣିଛି। କାହିଁକି ନା ତାଙ୍କରି କଣ ଯାଇଛି? ପର ପୁଅ ମରିଛି, ଆମର କଣ ଯାଇଛି? ଏଇ କଥା ଠିକ କଥା ନା? ହଁ ଠିକ କଥା।
ଦେଖି ତମେ ଆନ୍ଦୋଳନ କଲ ଜଣା ପଡିବ ସତଟା କଣ ସତଟା ସାମ୍ନା ଆଣିବାକୁ ଚାହୁଁନ।